प्रतिभा विकाश ट्रस्ट पक्षरु सहरर आईटीआई पडिया रे दुई दिन धरि चालिथिबा प्रतिभा समारोह रविवार संध्या रे उद्यापित होइ जायछि। दैनिक खबर कागज आजकालिर परिचालन संपादक लक्ष्मीनारायण महंती, विशिष्ट शिल्पपति संग्राम दास, प्रतिभा विकाश ट्रस्ट सभापति हरेकृष्ण दास, रघुनाथ प्रधान प्रमुख बरेण्य अतिथि भाव जोग देथिले। ବାଲେଶ୍ୱର ପ୍ରତିଭା ଟ୍ରଷ୍ଟର ମାଧ୍ୟମରେ ଯେଉଁ ବାଲେଶ୍ୱର ପ୍ରତିଭା ସମାରୋହ ହେଉଛି, ଯେଉଁ ବଲିଉଡ ସିଙ୍ଗର ଆଣିକି ସେମାନେ ଆଜି ଯେଉଁ ଆମର କାର୍ଯ୍ୟକ୍ରମ କରାହଉଛି, ଏଥର ମଧ୍ୟ ନୂତନ ଭାବେ ମୋତେ ମେମ୍ବର କରିଛନ୍ତି, ଆକ୍ଟିଭ ମେମ୍ବର, ତାଙ୍କୁ ଧନ୍ୟବାଦ ଦେଉଛି। ଏଥର ସଭାପତି ହରକୃଷ୍ଣ ଦାସ ଅଛନ୍ତି, ବରିଷ୍ଠ ଓକିଲ, ତାଙ୍କ ଅନୁକୂଳ ହେଉଛି ଏବଂ ତାଙ୍କ ସହିତ ସବୁ ତ ଯେତିକି ସବୁ ସହଯୋଗୀ ସହଯୋଗ ଅଛନ୍ତି, ବାଲେଶ୍ୱରବାସୀଙ୍କୁ ଅତି ଧନ୍ୟବାଦ ଦେବାର ଅଛି ଯେ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ସେ ନିଜକୁ ହାତ ଦିଅନ୍ତି। ଏ ପ୍ରତିଭା ଟ୍ରଷ୍ଟର ମୂଳ ଲକ୍ଷ୍ୟ ହେଉଛି ବାଲେଶ୍ୱର ହେଉଛି କଳା ଓ ସଂସ୍କୃତିର ମାଟି। ଜିଲ୍ଲାରେ ଯୁବପିଢ଼ିଙ୍କ ପ୍ରତିଭାକୁ ବିକଶିତ କରିବା ପାଇଁ ଏଭଳି କାର୍ଯ୍ୟକ୍ରମର ଆବଶ୍ୟକତା ରହିଛି ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମ ଆଗକୁ କିଭଳି ଅଧିକ ଭଲ ଭାବରେ କରାଯାଇ ପାରିବ ଏ ନେଇ ଟ୍ରଷ୍ଟର ସଦସ୍ୟମାନେ ଜିଲ୍ଲାବାସୀଙ୍କ ସହଯୋଗ କାମନା କରିଥିଲେ। ବାଲେଶ୍ୱର ଯୋଉ ପ୍ରତିଭା ରହିଛି ସେ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ଆମେ ବହୁତ ପ୍ରୟାସ କରିଛୁ। ଆମର ଏ ଯୋଉ ମନୋରଞ୍ଜନ କାର୍ଯ୍ୟକ୍ରମ ବାଲେଶ୍ୱରବାସୀଙ୍କ ପାଖରେ ପହଞ୍ଚିବା ପାଇଁ ଆମେ ତ ସୋସିଆଲ ସର୍ଭିସ କରୁଛୁ, କିନ୍ତୁ ତା ସହିତ ମନୋରଞ୍ଜନ କାର୍ଯ୍ୟକ୍ରମ ବାଲେଶ୍ୱରବାସୀଙ୍କୁ ପହଞ୍ଚିବା ପାଇଁ ଆମେ ପ୍ରୟାସ କରିଛୁ। ବର୍ଷର ଥରେ ଲୋକମାନେ ଉପଭୋଗ କରନ୍ତୁ, ସେଥିପାଇଁ ଆମେ ବମ୍ବେରୁ ଭଲ ଭଲ ଆର୍ଟିଷ୍ଟ ଆଣିକି ଆମେ ବାଲେଶ୍ୱର ଲୋକବାସୀଙ୍କୁ ଆମେ ତାଙ୍କ ଆଗରେ ଆମେ ପ୍ରଦର୍ଶନ କରୁଛୁ। ଆଉ ଆପଣମାନଙ୍କର ସହଯୋଗ ସମର୍ଥନ ପାଇଲେ ଆସନ୍ତା ବର୍ଷକୁ ମଧ୍ୟ ଭଲ ଆର୍ଟିଷ୍ଟ ଆଣିକି ବାଲେଶ୍ୱରବାସୀଙ୍କ ପାଖରେ ଆମେ ପ୍ରଦର୍ଶନ କରିବୁ। ସଭା ପରେ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ବଲିଉଡର ସିଙ୍ଗର ଅଲତାଫ ରାଜାଙ୍କ ଦ୍ୱାରା ସଙ୍ଗୀତରେ ଦର୍ଶକମାନେ ବିଭୋର ହୋଇ ଉଠିଥିଲେ। Yeah।
है हमसे यू सी व्हेन यू फॉल इन लव यू नो यू हैड फॉलन इन लव आप अगर किसी से इश्क हुआ है तो यू नो आपको पता है कि आपको किसी से इश्क हुआ है लेकिन कोई आपसे इश्क करता है तो आप कैसे पहचानेंगे देखिए कुछ सिम्टम्स मैं बता रहा हूँ जो महबूबा में मिलेंगे शर्म वहशत झिझक पशेमानी शर्म वहशत झिझक पशेमानी नाज से काम क्यों नहीं लेती और आप वो जी मगर ये सब क्या है तुम मेरा नाम क्यों नहीं लेती ऐसा लगता है उन्हें इश्क हुआ है हमसे कर यकीन रख मैं तुझे लाजवाब कर दूंगा और मुझे ग्लास के अंदर ही कैद रख वरना मुझे ग्लास के अंदर ही कैद रख वरना मैं सारे शहर का पानी शराब कर दूंगा पीने वाला ही नहीं कोई हमारे निकले हैं मैं कदे से अब हम शराब पीकर बूंदे भी आसमां से बलखाती आ रही हैं बूंदे भी आसमां से बलखाती आ रही हैं आया है अब के शायद मौसम शराब पीकर और तुमसे नजर मिला के महसूस हो रहा है तुमसे नजर मिला के महसूस हो रहा है मस्त जैसे सारा आलम शराब पीकर पीने वाला ही नहीं कोई हमारा खोल के मौसम का मजा लेते हैं खिड़कियां खोल के
يقين ہے کہ نہ آئیں گے وہ ہی میت میں خدا
ترجمة